ଆପଣଙ୍କ ପାଖରେ ଟାଇମ୍ ଅଛି ତ ବା ଧୈର୍ଯ୍ୟ ଅଛି ତ ଟିକେ ଏଇ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଜମାରୁ ସ୍କିପ୍ କରିବେନି। ଚାଲନ୍ତୁ, ମୁଁ ଆଜି ଦେଖାଇବା ପାଇଁ ଚାହୁଁଛି ଗୋଟେ ଜାଗା ବୁଲିବା ପାଇଁ ଯାଇଥିଲି ପାର୍କ। ଚାଲନ୍ତୁ, ନମସ୍କାର ସାଙ୍ଗମାନେ, ମୁଁ ଦୀପ୍ତି ସ୍ୱାଗତ କରୁଛି ମୋର ଦୀପ୍ତି ଓଡ଼ିଶା ଡାଏରୀକୁ। ଚାଲନ୍ତୁ ସାଙ୍ଗମାନେ, ଆଜି ଦେଖାଇବା ବେଙ୍ଗଲୋର ଥିବା ଜେନ୍ ପାର୍କ ବା ବୁଦ୍ଧ ପାର୍କ। ଚାଲନ୍ତୁ ସାଙ୍ଗମାନେ, ଏ ଦେଖନ୍ତୁ ଏ କ'ଣ, ଏ ଦେଖନ୍ତୁ ଏଠି ଅଛି ସବୁ ପ୍ରକାର। ଏ ଦେଖନ୍ତୁ ସାପ, ଏ ବୁଦ୍ଧ ଆଦିତ୍ୟ, ଏ ଦେଖନ୍ତୁ ତିନି ମାଙ୍କଡ଼, ଏ ବୁଦ୍ଧ, ଏ ଗାନ୍ଧୀଙ୍କ ମୁଣ୍ଡ। ଏ ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ ଏଇ ସାପ, ଦେଖନ୍ତୁ କେତେ ବଡ଼ ବଡ଼ ସାପ ଦେଖନ୍ତୁ ଏଇଠି ଅଛି। ଆସନ୍ତୁ ଥରେ ଏଇ ପାର୍କକୁ, ଜେନ୍ ପାର୍କକୁ ବୁଲି ଯାଆନ୍ତୁ। ତ ଛୋଟ ଜାଗା କିନ୍ତୁ ବହୁତ ଭଲ ଲାଗୁଛି ଜାଗାଟା, ପରିବେଶଟା ବି ଭଲ ଅଛି। ତ ଟିକେ ଯତ୍ନ ନେଉନାହାନ୍ତି ଯେହେତୁ ତ ଗଛପତ୍ର ପରିପୂର୍ଣ୍ଣ ହେଇଛି ଆଉ, ବର୍ଷା ଦିନ ତ ସେଥିପାଇଁ ଆଉ। ଏଇ ସନ୍ଧ୍ୟା ଟାଇମ୍ରେ ଯାଇଥିଲୁ ଆମେ ବୁଲିବା ପାଇଁ, ତ ଲୋକ ବି ଆସିଛନ୍ତି ସନ୍ଧ୍ୟା ଟାଇମ୍ର ବୁଲିବା ପାଇଁ। ଭଲ ବି ଲାଗୁଛି, ତ ଗଛ ସବୁ ଅଛି, ସବୁ ପ୍ରକାର ଗଛ, ସେମିତି କମ୍ ସମ୍ ବଗିଚା ଅଛି ଆଉ ଫୁଲ। ଦେଖନ୍ତୁ ସାଙ୍ଗମାନେ, ଏଇ ଗାନ୍ଧୀଙ୍କ ମୂର୍ତ୍ତି ଦେଖନ୍ତୁ, ଗଛ, ସନ୍ଧ୍ୟା ଟାଇମ୍ ନା ସେଥିପାଇଁ ଲାଇଟ୍ ଦିଆହେଇଛି। ତ ଏତେ କ୍ଲିଅର୍ ଆସୁନଥିବ ମୋ ଭିଡ଼ିଓ, ତଥାପି ଟିକେ ଦେଖନ୍ତୁ ଆଉ। ଆସନ୍ତୁ ସାଙ୍ଗମାନେ ଏଇ ପାର୍କକୁ। ଆଉ କେଉଁମାନେ ଏଇ ପାର୍କକୁ ଯାଇଛନ୍ତି ଆପଣମାନେ କମେଣ୍ଟରେ ନିହାତି କହିବେ ସାଙ୍ଗମାନେ। ଆପଣମାନେ ଏତେ ବଡ଼ ବଡ଼ ସାପ ଦେଖିକି ଆପଣମାନେ ଡରି ଯାଉଛନ୍ତି କି? ଜମାରୁ ଡରନ୍ତୁନି, ଇଏ ଅରିଜିନାଲ୍ ସାପ ନୁହନ୍ତି, ଇଏ ଡୁପ୍ଲିକେଟ୍। ଦେଖନ୍ତୁ, ଆପଣମାନେ ଆସନ୍ତୁ। ଆଉ ଏଇଠି ଏକ୍ସରସାଇଜ୍ ପାଇଁ ଥିଲା, ମୁଁ କରିଦେଲି ଆଉ, ଟିକେ ଭଲ ଲାଗିଲା ଆଉ। ଦେଖନ୍ତୁ କେମିତି କରୁଛି ଆଉ। ଭିଡ଼ିଓଟା କେମିତି ଲାଗିଲା ସାଙ୍ଗମାନେ ନିହାତି କମେଣ୍ଟ ମାଧ୍ୟମରେ କହିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ ସାଙ୍ଗମାନେ। ଆସନ୍ତୁ ଏଇ ଜାଗାକୁ। ନମସ୍କାର, ଜୟ ଜଗନ୍ନାଥ।